ପୁଅ ବିଟ୍ଟୁ, ଟିକେ ଶୀଘ୍ର ଭିତରକୁ ଆସିଲୁ। ବାହାରେ ପବନଟା କେମିତି ବହୁଛି ଦେଖିଲୁଣି? ହଁ ମା, ଦେଖିଲି। ଆକାଶଟା ବି ପୁରା କଳା ହୋଇଗଲାଣି। ମୋତେ ଲାଗୁଛି ଆଜି ରାତିରେ ଭଲ ବର୍ଷା ହେବ। ଖାଲି ବର୍ଷା ନୁହେଁ ପୁଅ, ମୁଁ ବାହାରେ ଶୁଣିଲି ଆଜି ରାତିରେ ବହୁତ ବଡ଼ ଝଡ଼ ଆସିବାର ଆଶଙ୍କା ଅଛି। ସତ କହୁଛୁ ମା? କି କହିଲା? ଗାଁ ରାସ୍ତାରେ କିଛି ଲୋକ କଥା ହେଉଥିଲେ। କିନ୍ତୁ ଖାଲି ଲୋକଙ୍କ କଥା ଶୁଣି ଭୟ କରିବା ଠିକ୍ ନୁହେଁ। ଟିକେ ରେଡ଼ିଓଟା ଲଗେଇଲୁ, ସରକାରୀ ଖବର କ'ଣ କହୁଛି ଶୁଣିବା। ହଁ ମା, ଏବେ ଲଗଉଛି। ରେଡ଼ିଓଟା କେଉଁଠି ରଖିଛ କି ମା? ସେଇ ଆଲମାରି ଉପରେ ଅଛି। ଟିକେ ଦେଖିକି ଆଣିବୁ, ନହେଲେ ଭାଙ୍ଗିଯିବ। ବିଟ୍ଟୁ ରେଡ଼ିଓ ଆଣି ଅନ୍ କରେ। କିଛି ସମୟ ପରେ ସମ୍ବାଦ ଶୁଣାଯାଏ। ରେଡ଼ିଓରୁ ସମ୍ବାଦ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ନଦୀ ଓ ନାଳା ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସମସ୍ତଙ୍କୁ ଅନୁରୋଧ, ଦୁର୍ବଳ କିମ୍ବା ଝୁମ୍ପୁଡ଼ି ଘରରେ ରୁହନ୍ତୁ ନାହିଁ। ସମ୍ଭବ ହେଲେ ନିକଟସ୍ଥ ନିରାପଦ ଆଶ୍ରୟସ୍ଥଳ କିମ୍ବା ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ। ଜରୁରୀ ଆବଶ୍ୟକତା ପାଇଁ ପିଇବା ପାଣି, ଶୁଖିଲା ଖାଦ୍ୟ, ଔଷଧ ଓ ଟର୍ଚ୍ଚ ଭଳି ସାମଗ୍ରୀ ପ୍ରସ୍ତୁତ ରଖନ୍ତୁ। ମା, ଏତେ ବଡ଼ ବିପଦ କଥା କହୁଛି। ଆମ ଘରଟା ତ ମାଟି ଘର। ଯଦି ଏତେ ବର୍ଷା ହେଲା, ଘରଟା ଭାଙ୍ଗିଯିବନି ତ? ମୋତେ ବି ସେଇ ଚିନ୍ତା ହେଉଛି ପୁଅ। ଘର ଭାଙ୍ଗିବାଠାରୁ ଆଗରୁ ଆମେ ସୁରକ୍ଷିତ ଜାଗାକୁ ଯାଇପାରିଲେ ଭଲ ହେବ। ଯଦି ବନ୍ୟା ପାଣି ଘର ଭିତରକୁ ପଶିଗଲା, ଆମେ କେଉଁଠି ଯିବା? ଆମର ଜିନିଷପତ୍ର, ଧାନ, ଚାଉଳ, ବାସନକୁସନ ସବୁ କ'ଣ ହେବ? ଜିନିଷପତ୍ର ପରେ ଦେଖିବା। ପ୍ରଥମେ ଆମ ଜୀବନ ସୁରକ୍ଷିତ ରହିବା ଦରକାର। କିନ୍ତୁ ବାପା କେଉଁଠିକି ଯାଇଛନ୍ତି? ତାଙ୍କୁ ଏଇ ଖବର କହିଲୁ କି ନାହିଁ? ନାଇଁରେ ପୁଅ ବିଟୁ, ସେ ବାହାରକୁ ଯାଇଛନ୍ତି। ଆସିଲେ ତାଙ୍କୁ ସବୁ କହିବା। ଏହି ସମୟରେ ରାଜୀବ ଘରକୁ ପ୍ରବେଶ କରନ୍ତି। ଆରେ କ'ଣ ହେଲା? ତୁମେ ଦୁହେଁ ଏମିତି ଚିନ୍ତାରେ ବସିଛ କାହିଁକି? ବାପା, ତୁମେ ଆସିଗଲ? ରେଡ଼ିଓରେ କହୁଥିଲା ଆଜି ରାତିରେ ବଡ଼ ଝଡ଼ ସହିତ ଆଉ ବହୁତ ବର୍ଷା ହେବ। ଆଚ୍ଛା, ସେଇ କଥା ପାଇଁ ଏତେ ଡରିଗଲୁ? ବାପା, ମୋତେ ସତରେ ଡର ଲାଗୁଛି। ଯଦି ଆମ ଘରେ ପାଣି ପଶିଗଲା, ଯଦି ଘରଟା ଭାଙ୍ଗିଗଲା, ତେବେ ଆମେ କ'ଣ କରିବା? ଆରେ ପୁଅ ବିଟ୍ଟୁ, ଡରିବାର କିଛି ନାହିଁ। ଏମିତି ଖବର ଅନେକ ଥର ଆସେ। ମୁଁ ଏଇ ଘରେ ଜନ୍ମ ହୋଇଛି, ଏତେ ବର୍ଷ ହେଲା ଏଠି ରହୁଛି, ଏମିତି କିଛି କେବେ ଦେଖିନି। ତୁମେ ସବୁବେଳେ ଏମିତି କହୁଛ, କିଛି ହେବନି, କିଛି ହେବନି। କିନ୍ତୁ ଆଜି ରେଡ଼ିଓରେ ସରକାରୀ ସତର୍କବାଣୀ ଦେଉଛି। ତାକୁ ଅବହେଳା କରିବା ଠିକ୍ ହେବ କି? ମୁଁ ଅବହେଳା କରୁନି ଶାନ୍ତି, କିନ୍ତୁ ଏତେ ବର୍ଷର ଘର ଛାଡ଼ି ଏମିତି ହଠାତ୍ କେଉଁଠି ଯିବା? ଯଦି ଜୀବନ ବଞ୍ଚାଇବା ପାଇଁ ଯିବାକୁ ପଡ଼େ, ତେବେ ଘର ଛାଡ଼ିବାରେ କ'ଣ ଅସୁବିଧା? ଘର ପୁଣି ଥରେ ତିଆରି କରିହେବ, କିନ୍ତୁ ଜୀବନ ଫେରି ମିଳେନି। ହଁ ବାପା, ରେଡ଼ିଓରେ ବି କହିଲା ଦୁର୍ବଳ ଘରରେ ନ ରହିବାକୁ। ଆମ ଘରଟା ତ ଦୁର୍ବଳ। ଯଦି ଆମେ ସମସ୍ତେ ପାଣିରେ ଭାସିଯିବା? ତୁମେ ଦୁହେଁ ମିଶି ମୋତେ ଡରେଇ ଦେଲଣି। ଡରିବା ପାଇଁ କହୁନି, ସତର୍କ ହେବା ପାଇଁ କହୁଛି। ଆମେ ଆଗରୁ କିଛି ପ୍ରସ୍ତୁତି କରି ରଖିଲେ କ'ଣ ଅସୁବିଧା? ଆଚ୍ଛା, କ'ଣ ପ୍ରସ୍ତୁତି କରିବାକୁ କହୁଛ? ପ୍ରଥମେ ଟର୍ଚ୍ଚ, ମାଚିସ୍, ମୋବାଇଲ, ଚାର୍ଜର, ଔଷଧ ଆଉ ଜରୁରୀ କାଗଜପତ୍ର ଗୋଟିଏ ବ୍ୟାଗ୍ରେ ରଖିବା। ତାପରେ କିଛି ଶୁଖିଲା ଖାଦ୍ୟ ଓ ପିଇବା ପାଣି ବି ରଖିବା। ମା, ମୁଁ ବ୍ୟାଗ୍ଟା ଆଣିଦେଉଛି। ଆଉ ଘର ବାହାରେ ଯେଉଁ ଜିନିଷଗୁଡ଼ିକ ପଡ଼ିଛି, ସେଗୁଡ଼ିକୁ ବି ଭିତରକୁ ରଖିଦେବି। ହଁ, ସେଇଆ ହିଁ କର। ପବନ ବଢ଼ିଲେ ସେଗୁଡ଼ିକ ଉଡ଼ି ଯାଇପାରେ। ବାପା, ତାହେଲେ ଆମେ ଆଜି ରାତିରେ ଅନ୍ୟ କେଉଁଠି ଯିବା କି? ଏବେ ରାତି ହୋଇନି, ପରିସ୍ଥିତି ଦେଖିବା। ଯଦି ପାଣି ବଢ଼େ କିମ୍ବା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ହେବାକୁ କୁହାଯାଏ, ତେବେ ଆମେ ନିଶ୍ଚୟ ସୁରକ୍ଷିତ ସ୍ଥାନକୁ ଯିବା। ଠିକ୍ ଅଛି, କିନ୍ତୁ ଆଉ ଡେରି କରିବା ନାହିଁ। ଯେତେ ଶୀଘ୍ର ପ୍ରସ୍ତୁତ ରହିବା ସେତେ ଭଲ। ମା, ମୁଁ ସବୁ ଜିନିଷ ଗୋଟେ ଗୋଟେ କରି ରଖୁଛି। ଆଉ ମୁଁ ବାହାରେ ଯାଇ ଘର ଚାରିପାଖଟା ଟିକେ ଦେଖି ଆସୁଛି। କେଉଁଠି ପାଣି ଜମିଛି କି ନାହିଁ ଦେଖିବି। ବେଶୀ ଦୂରକୁ ଯିବନି, ପାଣିପାଗ ଖରାପ ହେଉଛି। ଠିକ୍ ଅଛି, ଶୀଘ୍ର ଆସିଯିବି। ତାପରେ ରାଜୀବ ବାହାରକୁ ଯାଆନ୍ତି। ପବନର ଶବ୍ଦ ଟିକେ ବଢ଼ିଯାଏ। ମା, ବାପାଙ୍କୁ ଯେତେ କହିଲେ ବି ସେ ଡରିବାକୁ ନାହିଁ। ମୁଁ ମନ କିନ୍ତୁ ମାନୁନି। ମୋତେ ବି ଚିନ୍ତା ହେଉଛି ପୁଅ, କିନ୍ତୁ ଡରିଲେ ସମସ୍ୟା ସମାଧାନ ହେବନି। ଆମେ ସତର୍କ ରହିବା, ଖବର ଶୁଣିବା ଆଉ ଆବଶ୍ୟକ ହେଲେ ସୁରକ୍ଷିତ ସ୍ଥାନକୁ ଯିବା। ମା,
ଆମେ ସମସ୍ତେ ଏକାଠି ରହିବା ତ? ହଁ ପୁଅ, ଯେତେବେଳେ ଯାହା ହେଉ ଆମେ 3 ଜଣ ଏକାଠି ରହିବା। ରାଜୀବ ପୁଣି ଘରକୁ ଫେରନ୍ତି। ଶାନ୍ତି, ବାହାରେ ପବନ ଆଗଠାରୁ ଟିକେ ବଢ଼ିଲାଣି ଆଉ ଦୂର ଆକାଶରେ ବିଜୁଳି ଚମକୁଛି। ଦେଖିଲ, ମୁଁ କହୁଥିଲି ନା ଆଜି ରାତିଟା ସାବଧାନରେ ରହିବାକୁ ପଡ଼ିବ। ହଁ, ତୁମ କଥା ଠିକ୍ ଲାଗୁଛି। ଆମେ ଆଜି ରାତିରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା। ବାପା, ତୁମେ ଏବେ ମୋ କଥା ମାନିଲ? ଆରେ ହଁ ରେ, ତୋ କଥା ନ ମାନିଲେ ତୋ ମା ମୋତେ ଛାଡ଼ିବ କି? ହଁ, ସେଇଟା ଭଲ କଥା। ଏବେ ଆଉ ବେଶୀ ଚର୍ଚ୍ଚା ନ କରି ପ୍ରସ୍ତୁତି ସାରିଦିଅ। ଠିକ୍ ଅଛି ମା, ତୁମେ ଖାଇବା ପ୍ରସ୍ତୁତ କର, ମୁଁ ବ୍ୟାଗ୍ ଆଉ ଜିନିଷପତ୍ର ଠିକ୍ କରିଦେଉଛି। ହଁ, ରୋଷେଇ ବି ସରିଗଲାଣି। ଆସ, ପ୍ରଥମେ ସମସ୍ତେ ଖାଇନବା। ଖାଲି ପେଟରେ ଚିନ୍ତା କଲେ ଆହୁରି ବେଶୀ ଡର ଲାଗିବ। ଠିକ୍ କହିଲୁ। ଆଜି ରାତିଟା ସତର୍କ ରହିବାକୁ ପଡ଼ିବ। ବାପା, ରେଡ଼ିଓଟା ତ ଚାଲୁ ରଖିବା, ନୂଆ ଖବର ଆସିଲେ ଶୁଣିପାରିବା। ହଁ, ଭଲ କଥା। ରେଡ଼ିଓର ଖବର ଶୁଣିବା ଆଉ ସତର୍କ ରହିବା। ତାହେଲେ ଆସ, ସମସ୍ତେ ଖାଇନବା। ତାପରେ 3 ଜଣ ଏକାଠି ବସି ରାତିର ଭୋଜନ କରନ୍ତି। ବାହାରେ ପବନ ଓ ବର୍ଷାର ଶବ୍ଦ ଧୀରେ ଧୀରେ ବଢ଼ିଯାଏ। ମା, ବର୍ଷା ତ ବଢ଼ିଲାଣି। ହଁ ପୁଅ, ତୁ ଚିନ୍ତା କରନି, ଆମେ ସମସ୍ତେ ଏକାଠି ଅଛୁ। ହଉ ହଉ, ଆଉ ଆବଶ୍ୟକ ହେଲେ ସୁରକ୍ଷିତ ଜାଗାକୁ ଯିବା। ଏବେ ସମସ୍ତେ ଶୋଇପଡ଼। ତାପରେ 3 ଜଣ ଶୋଇପଡ଼ନ୍ତି। ବର୍ଷା ଓ ପବନର ଶବ୍ଦ ବଢ଼ୁଥାଏ। ଦୂରରେ ବିଜୁଳି ଚମକେ। କିଛି ସମୟ ପରେ ହଠାତ୍ ଜୋର ପବନ ବହିବା ଆରମ୍ଭ ହେଲା। ଧୀରେ ଧୀରେ ପବନର ବେଗ ବଢ଼ିଲା। ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଆକାଶକୁ କମ୍ପାଇ ଦେଉଥିଲା। ଶାନ୍ତିଙ୍କ ନିଦ ଭାଙ୍ଗିଗଲା। ରାଜୀବ, ଉଠ ଉଠ, ଦେଖ କେତେ ଜୋରରେ ପବନ ବହୁଛି। ବିଜୁଳି ମଧ୍ୟ ବହୁତ ଜୋରରେ ପଡ଼ୁଛି। ସତରେ ବହୁତ ଭୟଙ୍କର ପାଗ ହୋଇଗଲାଣି। ବାପା, ରେଡ଼ିଓରେ ଯାହା କହିଥିଲା ସବୁ ସତ ହେଉଛି। ଏବେ ଆମେ କ'ଣ କରିବା ବାପା? ଏବେ ଭଗବାନଙ୍କ ଉପରେ ଭରସା ରଖିବା ପୁଅ। ସେ ଯାହା କରିବେ ଭଲ ପାଇଁ କରିବେ। ଏହି ସମୟରେ ଜୋର ପବନରେ ଘର କମ୍ପିବାକୁ ଲାଗିଲା। ହେ ଭଗବାନ, ଘରଟା ତ ବହୁତ ଜୋରରେ ହଲୁଛି। ଲାଗୁଛି ଭାଙ୍ଗିଯିବ। ଶାନ୍ତି, ବିଟୁ, ଶୀଘ୍ର ବାହାରକୁ ଚାଲ, ନହେଲେ ଘର ଭାଙ୍ଗି ଆମ ଉପରେ ପଡ଼ିଯିବ। ବିଟୁ, ତୁ ମା ପାଖରେ ରହ। ଶାନ୍ତି, ଟର୍ଚ୍ଚଟା ନେଇଛ? ହଁ, ନେଇଛି। ଆଉ ବିଟୁ, ତୁ ମୋ ପଛେ ପଛେ ଆସ, କେଉଁଠିକି ଏକାକି ଯିବୁନି। ହଁ ମା। ତାପରେ 3 ଜଣ ଦୌଡ଼ି ବାହାରକୁ ଆସିବା ମାତ୍ରେ ଜୋର ପବନରେ ସେମାନଙ୍କ ଘର ଭାଙ୍ଗି ଭୂଇଁକୁ ପଡ଼ିଗଲା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଚିରୁକଥା ଷ୍ଟୁଡିଓକୁ ସ୍ୱାଗତ। ଏହି ଭିଡିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଲାଇକ୍ ଟିକେ ମାରନ୍ତୁ। ଝଡ଼ ତୋଫାନରେ ରାଜୀବ ପରିବାରର ଘର ତ ଭାଙ୍ଗିଗଲା, ହେଲେ ଏହି ଝଡ଼ ତୋଫାନ ବର୍ଷାରେ ସେମାନେ କେଉଁଠି ଆଶ୍ରୟ ନେବେ, କୁଆଡ଼େ ଯିବେ, କ'ଣ କରିବେ? ଏପିସୋଡ୍ ଦେଖିବା ପାଇଁ ଆପଣମାନେ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ପୁଣି ଦେଖାହେବ ନୂଆ ଭିଡିଓ ପାର୍ଟ 2।